day 3. Jauchu ambe Whitemore beach. It was around 30 minutes drive ta. I know you told your friend you're not okay. And tell me what's wrong and why you never said you felt that way. So ma asi pahunchi gali eti Whitemore beach re. Bodiya eti jaga ta. Guess you're trying to stay strong and fake a smile until I look away. But I've known you too long, it hurts to watch your blue eyes fade to gray as you fade away. ବିଚ୍ଟା ଛୁଆଙ୍କ ପାଇଁ ଖେଳିବା ପାଇଁ ବହୁତ ବଢ଼ିଆ ହେଇଛି, ବହୁତ ରିଲାକ୍ସିଂ ବିଚ୍ଟା, ବାଲି ଅଛି, ବହୁତ ଲୋକ ଆସୁଛନ୍ତି, ଆଜି ଛୁଟି ଅଛି ଯେହେତୁ ଦେଖିପାରୁଥିବେ, ଟେଣ୍ଟ ଫେଣ୍ଟ ବି ଲଗାଇଛନ୍ତି, ସେପଟେ ରାଇଡ଼ ଗୁଡ଼ାକ ଅଛି ଆମ ବିଚ୍ରେ ସାଞ୍ଚି ଆଉ ଗୁଡ଼ୁଲ ବହୁତ ଖେଳାଖେଳି କଲେ। ଏବେ ଆମେ ଯିବା ଆଉ ଟିକେ ରାଇଡ଼ ବାଇଡ଼ ବି ବସି ପଡ଼ିବ। ଚାଞ୍ଚି ଆଉ ତମା ଗୁଡ଼ୁଲ ଆଉ ତମା ବସି ପଡ଼ିଲେ ଏଠି ରାଇଡ଼ରେ। ଧୀରେ ଧୀରେ ଉଠୁଛି ଏଇଟା ଉପରକୁ ଦେଖନ୍ତୁ। ବିଚ୍ ଭଲ ଲାଗିଲା ଆଜି? ସାଞ୍ଚିର ମନ ବୁଝିଲାନି, ସେ ଏଇଠି ରହିଯିବ କହୁଛି। ଫ୍ରେଣ୍ଡସ୍, ଆଜି ଆମର ଏଇଟା ଲାଷ୍ଟ ଡେ ଏଇ ଟୁର୍ର। ସକାଳୁ ଦେଖନ୍ତୁ ବାହାରେ ବର୍ଷା ପାଗ ହେଇଛି, ବର୍ଷା ପାଗକୁ ସକାଳୁ ପକୁଡ଼ି ଛଣା ଚାଲିଛି ଏଇଠି। ଏବେ ଏଇଟା ବ୍ରେକଫାଷ୍ଟ କରିଦେଇକି ଆଉ ଟିକେ ପରେ ବାହାରି ପଡ଼ିଆ। ଏଇ ଘରଟା ବହୁତ ବଢ଼ିଆ ଲାଗିଲା, ଆମେ ତିନି ଦିନ ରହିଲେ। ଦେଖନ୍ତୁ ଏବେ ବାହାରେ ବର୍ଷାଟା ଛାଡ଼ିଛି, ଜଷ୍ଟ ଓଦା ହେଇଛି, ନହେଲେ ବାହାରେ ଟିକେ ବସିକି ପକୁଡ଼ିଟା ଖାଇଥିଲେ ଭଲ ଲାଗିଥାନ୍ତା। ଏପଟେ ସକାଳୁ ଓଡ଼ିଆ ଗୀତ ଚାଲିଛି ଟିଭିରେ। ଲାଷ୍ଟ ଡେ ବ୍ରେକଫାଷ୍ଟ, ପକୁଡ଼ି ଜିନ୍ଦାବାଦ। ସେଇ ଘରେ ଗୋଟେ ଲାଷ୍ଟ ଫଟୋ ସୁଟ୍ ହେଇଗଲା, ସାଞ୍ଚି ଗୁଡ଼ୁଲ ଟିକେ ଖେଳୁଛନ୍ତି, ଫଟୋ ସୁଟ୍ ଚାଲିଛି। ସେପଟେ ବାହାରି ଯିବା ଏବେ ଆଉ, ଚାଲନ୍ତୁ ଦେଖା ହେବ ପୁଣି ଆଉ ଗୋଟେ ବ୍ଲଗ୍ରେ। ଟିଲ୍ ଦେନ୍ ଟେକ୍ କେୟାର୍, ବାଏ।